500 ଟଙ୍କାରେ ଯାଉଛି, 1000 ଟଙ୍କାରେ ଯାଉଛି, ଏତେରେ ଯାଉଛି, ତାପରେ ତା ନିଜ ବୟଫ୍ରେଣ୍ଡ କହୁଛି ରେ ଆମେ ଜାଣିଛୁ ସେ କିନିଆର, ଦେଖିଲା ବେଳକୁ ମୁଁ ଘରେ ବସିଥିବି ନହେଲେ ମୁଁ କୋଉ ସାଙ୍ଗ ଘରେ ବସିଥିବି କ'ଣ, ଯୋଉ ଜିନିଷ ମୁଁ କେବେ ବି ଏ ଟାଇପ୍ର ଏମିତି ପଇସା ପାଇଁ ବୋଲି ମୁଁ କେବେ କାହା ସହିତ କେବେ ନା ୱାନ୍ ଡେ ବା ୱାନ୍ ନାଇଟ୍ ସ୍ପେଣ୍ଡ କରିନଥିବି, ସେ ଜିନିଷଟା ବରହମପୁର ଟାଉନ୍ରେ ରହି ରହି ମୋତେ ପୁରା ବଦନାମ କରିଦେଇଛନ୍ତି। ସେ ଜିନିଷଟା ଯଦି ମୁଁ କରିଥାନ୍ତି ବୋଲି ମୋ ବାପା ତ ମରିନାହାନ୍ତି ନା, ବଞ୍ଚିଛନ୍ତି ବୋଧେ, ତାପରେ ଟିକି ନିକି ଜିନିଷ କରି ତ ମୁଁ ନିଜ ପାଇଁ ତ କାଢି ଦେଉଛି, ମୋତେ କ'ଣ ଦରକାର ଏତେ ପଇସା। ନମସ୍ତେ, ମୁଁ ବିନୟତୋଷ, ରିସେଣ୍ଟ ଲାଇଫ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ସହିତ ଜଣେ ଲେଡ଼ିଜ୍ ଅଛନ୍ତି, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟ ଓମେନ୍, ଗୋଟେ ଏକାଧାରେ ଜଣେ ସ୍ପୋର୍ଟସ୍ ଓମେନ୍, ଜଣେ ଡ୍ୟାନ୍ସର, ଜଣେ ମଡ଼େଲ ଆଣ୍ଡ ଜଣେ ବେଷ୍ଟ ଆଙ୍କର ଆମର ଏଇ ବରହମପୁର ଏରିଆର। ତାଙ୍କର କିଛି ଷ୍ଟ୍ରଗଲ୍ ଜର୍ଣ୍ଣି ଅଛି, କିଛି ସକ୍ସେସଫୁଲ୍ ଜର୍ଣ୍ଣି, କିଛି ଅନ୍ସକ୍ସେସଫୁଲ୍ ଜର୍ଣ୍ଣି। ଚାଲନ୍ତୁ ତାଙ୍କ ସହ କିଛି କଥାବାର୍ତ୍ତା ହେବା। ନମସ୍କାର। ନମସ୍କାର। ଆପଣ ଯେଉଁ ଇଏ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ଏଇ ଯେଉଁ ଅଳ୍ପ ବୟସରୁ ମଡ଼େଲିଂ ଲାଇନ୍କୁ ଆସିଛନ୍ତି, ଦେନ୍ ବରହମପୁରରେ ମଧ୍ୟ ବହୁତ ନାଁ କରିଛନ୍ତି, ମାନେ ବହୁତ ଷ୍ଟେଜ୍ ଶୋ ମଧ୍ୟ କରୁଛନ୍ତି ଆଙ୍କର, ମୁଁ ବହୁତ ଦେଖିଛି ମଧ୍ୟ, କ'ଣ ମାନେ ଏ ଜର୍ଣ୍ଣି ପିଲାବେଳୁ କେମିତି ଇଚ୍ଛା କେମିତି ହେଲା ଏ ଲାଇନ୍କୁ ଆସିବା ପାଇଁ, ଗୋଟେ ବରହମପୁର ଏରିଆରେ ଗୋଟେ ଝିଅ ହେଇକି ମଧ୍ୟ, ନା ଆପଣଙ୍କର ପ୍ରପର୍ ଲୋକେସନ୍ ଗାଁ କେଉଁଠି ଜାଣିବା ପାଇଁ କିଛି? ନିଜ ଗାଁ ତ ଗଜପତି ଡିଷ୍ଟ୍ରିକ୍ଟ ଆରୁ ଦେଖ, ଆଉ ଏମିତି ମୋର ତ ଇଚ୍ଛା ଗୋଟେ ଜିନିଷ ଏମିତି ନଥିଲା କି ମୁଁ ମଡେଲିଂ କରିବି ବୋଲି, ଛୋଟବେଳଠୁ ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା କି ମୁଁ ମଡେଲିଂ ଲାଇଫ୍ରେ ମଡେଲିଂ କରିବି କ'ଣ, ବଟ୍ ମୋର ଏତିକି ଇଚ୍ଛା ଥିଲା କି ଛୋଟବେଳେ ଯେ ମୁଁ ଯେହେତୁ ଖେଳରେ ମୁଁ ବହୁତ ମୋତେ ବହୁତ ଭଲ ଲାଗେ ଖେଳ, ତ ଖେଳ ପ୍ରେମୀ ମୁଁ ଟିକେ ଅଧିକା, ତ ମୁଁ ଖେଳରେ ବହୁତ ମାତି ଯାଇଥିଲି, ମାନେ ପାଠଶାଠ ବି ଛାଡ଼ି ଦେଇଥିଲି ଖେଳ ପାଇଁ ବୋଲି, ତ ମମି ପାପାଙ୍କ ସହିତ ବହୁତ ଝଗଡ଼ା କରେ କି ମୁଁ ଖେଳିବାକୁ, ଇଭେନ୍ କି ଏମିତି ଥିଲା ମୋ ଲାଇଫ୍ରେ କି ମୁଁ ଖେଳିବାକୁ ଯିବି ଯଦି ଗ୍ରାଉଣ୍ଡକୁ ତ ମୋତେ ସିଗ୍ନେଚର୍ କରିକି ପଠାନ୍ତି କି ତୁ ଯଦି ମ୍ୟାଥମେଟିକ୍ସରେ ନହେଲେ ଫିଜିକ୍ସରେ ଏତିକି ମାର୍କ ଆଣିବୁ ତାହେଲେ ତୁ ଯିବୁ, ନହେଲେ ତୁ ଯିବୁନି, ତ ଏ ଟାଇପ୍ର ଫାର୍ଷ୍ଟ ଥିଲା, ଏମିତି ମୋର ଥିଙ୍କିଂ ବିଲକୁଲ ହିଁ ନଥିଲା କି ମୁଁ ମଡେଲିଂ କରିବି ବା ମୁଁ ଷ୍ଟାଇଲିଶ ୱେରେ ବାହାରିବି ବୋଲି। ତ ଧୀରେ ଧୀରେ ଯେତେବେଳକୁ ମୁଁ 8th ଷ୍ଟାଣ୍ଡାର୍ଡ଼ରେ ମୁଁ ସକ୍ସେସ୍ ଫାର୍ଷ୍ଟ ଏଚିଭ୍ ହେଉଛି ମୋର ସ୍ପୋର୍ଟସ୍ରେ, ଯେତେବେଳେ ମୁଁ ଚାମ୍ପିଅନ୍ ହେଲି ସ୍କୁଲରେ, ତାପରେ କୋଉ ଇଭେଣ୍ଟରେ ଆଥଲେଟିକ୍ସ, ହଁ ତ ଗୋଟେ 3 ଇୟର୍ସ କଣ୍ଟିନ୍ୟୁ ମୁଁ ଯେତେବେଳକୁ ଚାମ୍ପିଅନ୍ ହେଇଗଲି ମୁଁ ଖେଳରେ ପୁରା ପାଗଳ ହେଇଗଲି କି ହଁ, ତାପରେ ଗୋଟେ ପରେ ଗୋଟେ ଅଫର୍ ଆସିଲା କି ଏଇ ଖେଳକୁ ଯିବ ତମେ ସ୍କୁଲ ତରଫରୁ ସେଠିକି ଯିବ, ତ ମୋତେ ଗୋଟେ ଇଣ୍ଟରେଷ୍ଟ ହେଲା, ମୋ ଲାଇଫ୍ରେ ଫାର୍ଷ୍ଟ ଆଚିଭ୍ ହେଉଛି ସ୍ପୋର୍ଟସ୍, ତ ତାପରେ ମୁଁ ଯେତେବେଳକୁ ସ୍ପୋର୍ଟସ୍ ଲାଇଫ୍ ପରେ 10th ଯେତେବେଳେ କମ୍ପ୍ଲିଟ୍ ହେଲା, ହେଲା ପରେ ମୋତେ ଘରେ ପଚାରିଲେ ଏବେ ତ 10th ସରିଲା କରିବୁ କ'ଣ, ଅବଭିଅସ୍ଲି +2 କରିବି, ତ ବାପା କହିଥିଲେ କି +2 ନ କରିକି ଆଉ କିଛି ପାଇଁ ପ୍ରିପେୟାର ହେଲେ ହେବନି, ମୁଁ କହିଲି ଆଉ କ'ଣ ଏମିତିରେ ତ ସ୍ପୋର୍ଟସରେ ପାଗଳ ହେଇକି ପାଠପଢ଼ା ଛାଡ଼ିଦେଇଛି, ପାଠପଢ଼ା ମୋତେ ବିଲକୁଲ ଇଏ ନାହିଁ, ବଟ୍ ଷ୍ଟିଲ୍ ବାପା ମୋତେ ଡାଉଟ୍ କରିଥିଲେ କି 10th କ'ଣ ପାସ୍ କମ୍ପ୍ଲିଟ୍ କ'ଣ କରୁଛନ୍ତି, ମାନେ ଆଫ୍ଟର 10th ପରେ +2 ପରେ +2 ପରେ ଆଉ ବ୍ରେକ୍ କରୁଛନ୍ତି, +2 ପରେ ପୁରା ବ୍ରେକ୍ କରିଦେଲି, ବିକଜ୍ ମୋର ପାଠରେ ଇଣ୍ଟରେଷ୍ଟ ହିଁ ହେଲାନି, ତ କମ୍ ଅନ୍ନେସେସରି ଟାଇମ୍ ୱେଷ୍ଟ କରିବି, ତ ମୁଁ କହିଲି କି ଚାଲ ଫାଇନ୍ କରିବି କ'ଣ କରିବି, ତ ମୋତେ ଗୋଟେ ଫ୍ରେଣ୍ଡ ସ୍ମୃତି ପଣ୍ଡା ଅଛନ୍ତି, ସିଏ ମୋତେ ମାନେ ରେଫରେନ୍ସ କରିଥିଲେ କି ଏୟାର ହଷ୍ଟେସ୍ ଇଏ କରିବା ପାଇଁ ବୋଲି, ତ ଏୟାର ହଷ୍ଟେସ୍ ଆକ୍ଚୁଆଲି କ'ଣ, ତ ମୁଁ ଜାଣିବା ଟ୍ରାଏ କଲି କି ଏୟାର ହଷ୍ଟେସ୍ ମାନେ କ'ଣ, ତ ସିଏ କହିଲେ ଏମିତି ଅଛି ତ ଭଲ ସ୍କୋପ୍ ବି ଅଛି ତୁ ଟ୍ରାଏ କରେ, କହିଲି ଚାଲ ଫାଇନ୍ ଠିକ୍ ଅଛି, ତ ସେତେବେଳେ ଯେହେତୁ ମୁଁ ଇଂଲିଶ ମିଡ଼ିୟମ୍ରେ ପଢ଼ିଛି ତ ଅବଭିଅସ୍ଲି ଇଂଲିଶ ମୋର ଟିକେ ଫ୍ରିକ୍ୱେଣ୍ଟ ହେଉଥିଲା, ତ ମୁଁ ଗଲି ଭୁବନେଶ୍ୱରରେ ଫ୍ରାଙ୍କଲିନ୍ ଇନଷ୍ଟିଚ୍ୟୁଟ୍ରେ ମୁଁ ଇଣ୍ଟରଭ୍ୟୁ ନେଲି, ଦେନ୍ ମୋତେ ସିଲେକ୍ଟ ବି କଲେ, ତ ବାପା ସେତେବେଳେ କହିଲେ କି ଛାଡ଼ ଖେଳ ଲାଇନ୍ରେ ତ ଗଲା ଗଲା କିଛି ଗୋଟେ କରୁ ସିଏ, ତ ମୁଁ ଯେତେବେଳେ ମୁଁ ଦେଖିଲି ସେ ପ୍ଲାଟଫର୍ମ ଯେତେବେଳେ ମୁଁ ଏଣ୍ଟ୍ରି କଲି ମୁଁ ଦେଖିଲି କି ବହୁତ କିଛି ଦରକାର ପଡ଼ୁଛି ଏଠି, ଷ୍ଟାଇଲିଶ ଗୋଟେ ଯେଉଁ ଟାଇମ୍ରେ କି ମୁଁ ଲିପଷ୍ଟିକ୍ ମାନେ କ'ଣ ଜାଣିନଥିଲି କି ପାଉଡ଼ର ବି ବିଲକୁଲ ମାନେ ଲଗାଉନଥିଲି, ମାନେ କିଏ ଗୋଟେ ଷ୍ଟାଇଲ ମାନେ ମୋତେ ଏମିତି ଇଏ ଏମିତି କ'ଣ ମେକଅପ୍ ଫେକଅପ୍ କରି ନର୍ମାଲ ସିମ୍ପଲ ଝିଅଟେ ଥିଲା, ପୁରା ସିମ୍ପଲ ମାନେ ସେ ଯେଉଁ ମାନେ ଯେହେତୁ କି ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅ ମୁଁ ସେ ବାଇବେଲ ପଢ଼ୁଥିଲି, ହଁ ମୁଁ ସେ ବାଇବେଲ ସେ ଗୀତ ସେ ଯେଉଁ ତମ ହିନ୍ଦୁମାନଙ୍କର ଥାଏ ନା କି ଭଜନ ଗାଆନ୍ତି, ତ ମୁଁ ସେଥିରେ ବହୁତ ପ୍ରିୟ ବି ଥିଲି କି ମୁଁ ଫାର୍ଷ୍ଟ ସବୁବେଳେ ଚର୍ଚ୍ଚ ଯିବି, ମୁଁ 8ଟା ବେଳକୁ ଷ୍ଟାର୍ଟ ହେଉଥିଲି ମୁଁ 7ଟା ବେଳକୁ ଯାଇକି ପହଞ୍ଚିବି, ଏମିତି ଗୋଟେ ଲାଇଫ୍ଟା ଥିଲା ମୋର, ସେତେବେଳକୁ କିଛି ପ୍ରୋବ୍ଲେମ୍ ହେଉନଥିଲା, ତ ଯେତେବେଳକୁ ମୁଁ ଏରୋଷ୍ଟେସ୍ ଲାଇନ୍ରେ ଏଣ୍ଟ୍ରି କଲି ଗୋଟେ 6 to 7 months, ତାପରେ ବାପା ମମି ଦେଖିଲେ କି ମୋ ଭିତରେ କିଛି ଗୋଟେ ଚେଞ୍ଜେସ୍ ଅଛି ବୋଲି,
ସେ କଥାବାର୍ତ୍ତା କେମିତି ଥିଲା, ତାପରେ ତମେ ଜାଣିଥିବ କି ବ୍ରହ୍ମପୁରରେ ବ୍ରହ୍ମପୁର ସରାଉଣ୍ଡିଂସରେ କେମିତି ଗୋଟେ ନ୍ୟାଚୁରାଲ ଯେମିତି ସରାଉଣ୍ଡିଂ ଆମେ ସେମିତି ବିହେଭ୍ କରୁଥିଲେ। ତ ମମି ପାପା ଦେଖିଲେ କି ଏଇ ଯେଉଁ ପ୍ଲାଟଫର୍ମ ତାକୁ ଚେଞ୍ଜ କରୁଛି ତାହେଲେ ବେଟର ସିଏ ଗୋଟେ କରୁ ଏୟାରହୋଷ୍ଟେସରେ ରହୁ ବୋଲି। ବଟ୍ କିସ୍ମତରେ ସମସ୍ତଙ୍କର ନଥାଏ ନା ଗୋଟେ ଜିନିଷରେ ଟ୍ରାଏ କରୁଛୁ ମାନେ ସେ ଜିନିଷରେ ହେଇଯିବ ବୋଲି। ତ ରହିଲି ଗୋଟେ 7 ମନ୍ଥସ୍ ହେଲା ପରେ ମୋର ଯେତେବେଳେ ଏକ୍ସଟେଣ୍ଡ ହେଇକି ହାତ ପୁରା ଫ୍ରାକ୍ଚର ହେଇଗଲା, ତାପରେ ବାବା ମୋତେ ବହୁତ ଗାଳି କଲେ, ଏତେ ପଇସା ଖର୍ଚ୍ଚ ହେଲା, ଏତେ ଇଏ ହେଲା, ତୁ କେଉଁଟାରେ ବି ସକ୍ସେସ୍ ହେଇପାରିଲୁନି। ମୋତେ ବହୁତ ମାନେ ଭଲ ଲାଗିଲାନି କି ଲାଇଫ୍ରେ ଗୋଟେ ଜିନିଷଟା ଥିଲା ଯେଉଁଟାକି ହଁ ଏୟାର ହୋଷ୍ଟେସ୍ ଦ୍ୱାରା ମୁଁ କିଛି କରିପାରିବି ବୋଲି, ସେଇଟା ବି ହେଲାନି। ବଟ୍ ମୁଁ ଶିଖିବାକୁ ପାଇଲି କି ମୁଁ ନିଜକୁ କେମିତି ଚେଞ୍ଜ କଲି ଯେ ଷ୍ଟାଇଲିସ୍ ୱେରେ, ଯେଉଁଟାକି ନିହାତି ଲୋକଙ୍କୁ ଦରକାର କି ଲୋକ ଚିହ୍ନନ୍ତି ତାକୁ। ମାନେ ଏବେ ଆମେ ନର୍ମାଲି ଜଣେ ଆମକୁ କ'ଣ ଗୋଟେ କହିଦେବ ସେଟା ଚିଡ଼ି ଯାଉଥିଲି ମୁଁ, ମାନେ ଯେଉଁ ଜିନିଷ କି ମୁଁ ମୋତେ ଭଲ ଲାଗେନି ସେ ଜଣେ ମୋତେ କହିବ ମୁଁ ତା ଉପରେ ଓଲଟା ଜବାବ ଦେଉଥିଲି। ଯେତେବେଳେ ଏୟାରହୋଷ୍ଟେସ୍ ଦେଖିଲି ମାନେ କାମ କ୍ୱାଇଟ୍, ତାପରେ ଗୋଟେ ନିଜେ ମେଣ୍ଟେନ୍ କେମିତି ନିଜର ପର୍ସନାଲିଟି କମ୍ୟୁନିକେସନ୍ ସ୍କିଲ୍ ଏସବୁ ଯାକ ଯେତେବେଳେ ଦେଖିଲି କହିଲି ଲାଇଫ୍ରେ ଚେଞ୍ଜେସ୍ କିଛି ହେଲେ ବେଟର। ଆଇ ଥିଙ୍କ ଲୋକ ସେ ଜିନିଷକୁ ଆକ୍ସେପ୍ଟ କରନ୍ତିନି, ଯେଉଁ ଜିନିଷଟାକୁ ଏବେ ମୋତେ ଆକ୍ସେପ୍ଟ କରୁଛନ୍ତି ସେ ଜିନିଷଟା କିଏ ମୋତେ ଆକ୍ସେପ୍ଟ କରୁନଥିଲେ। ତ ଦେଖିଲି ଏବେ ମଡେଲିଂ ଫାର୍ଷ୍ଟ ଷ୍ଟାର୍ଟ କଲି କ'ଣ କଲେ ହେବ, ଏୟାରହୋଷ୍ଟେସ୍ ପରେ ଯେତେବେଳେ ମୋର ହାତ ଫ୍ରାକ୍ଚର ହେଇଗଲା ଖାଲିରେ ବସିଲି ଗୋଟେ 9 ମନ୍ଥସ୍, ତାପରେ ପୁଣି ଥରେ ମୋ ଫ୍ରେଣ୍ଡ ମୋତେ କହିଲା କି ତୁ ମଡେଲିଂ କରେ ତୋର ଭଲ ହେଉଛି, ୱାକ୍ କରିବୁ, ଇଏ କରିବୁ, ତୋର ମାନେ ଫ୍ରିକ୍ୱେଣ୍ଟ ୱେ ଅଫ୍ ଟକିଂ ବି ତୋର ଭଲ ଅଛି। ତ ଭାବିଲି ମଡେଲିଂ କରି କ'ଣ କରିବି ଯେ, ଗୋଟେ ତ ଖେଳ ଖେଳ ଏତେ ଏତେ ଭଲ ପାଇବା ଥିଲା ମୋର ସେଇଟା ତ ଗଲା ଗଲା, ପୁଣି କ'ଣ କରିବି ଆଉ ଏୟାରହୋଷ୍ଟେସ୍ କଲି ସେଇଟା ତ ହେଇପାରିଲାନି ସକ୍ସେସ୍। ତ ପୁଣି ମଡେଲିଂ ଲାଇନ୍ରେ ଯିବି ହବ ନ ହବ, ସବୁ ଜାଗାରେ କେତେ ଝିଅ ମୋ ଭଳିଆ ଅଛନ୍ତି, ପାଇବ ନ ପାଇବ ଏମିତି ଭାବିଲି। ତାପରେ ଦେଖୁ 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 ଗୋଟେ ମ୍ୟାଡ଼ାମ୍ ଆସିଲେ, ରାମେଶ୍ୱରୀ ମ୍ୟାଡ଼ାମ୍, ସିଏ ମୋତେ କହିଲେ କି ଗୋଟେ ଶୋ ଅଛି ଆସ। ତ ମୁଁ କହିଲି ଚାଲ ଶୋ ତ ଅଛି ଚାଲ ଯିବା ବୋଲି, ଖାଲିରେ କ'ଣ କରିବି। ତ ଜଷ୍ଟ ନୂଆ ନୂଆରେ ମୁଁ ଏଣ୍ଟ୍ରି କରିଛି ମଡେଲିଂ, କେଉଁ ମାସିଆ କଥା ଏଇଟା, ଏଇଟା 2017ର କଥା, 17 ହଁ। ତ ସେ ଟାଇମ୍ରେ ମୁଁ ଗଲି, ସେଦିନ ମୋତେ କହିନାହାନ୍ତି ବି କି ସେଇଟା ଗୋଟେ କମ୍ପିଟିସନ୍ ବୋଲି, ମଡେଲିଂର ଗୋଟେ କମ୍ପିଟିସନ୍, ଗୋଟେ ସରପ୍ରାଇଜ୍ ୱେରେ ମୁଁ ଗଲି। ଗଲା ପରେ ସମସ୍ତଙ୍କୁ ଟ୍ୟାଗ୍ ଦେଲେ, ଟ୍ୟାଗ୍ ଦେଲା ପରେ ଯେହେତୁ କି ଥିମ୍ଟା ଥିଲା ବ୍ଲାକ୍ ଉପରେ ଥିଲା କଷ୍ଟ୍ୟୁମ୍ଟା, ତ ମୁଁ କହିଲି ସମସ୍ତେ ବ୍ଲାକ୍ ପିନ୍ଧୁଛନ୍ତି ମାନେ କ'ଣ ଗୋଟେ ଥିବ, ମୋ ମାଇଣ୍ଡରେ ମୁଁ ସେମିତି ଭାବିଲି। ଭାବିଲା ପରେ ଦେଖିଲି କି ଯେତେବେଳକୁ ସବୁ ମଡେଲ୍ସମାନଙ୍କୁ ଠିଆ କଲେ, ଠିଆ କଲା ପରେ ଥାର୍ଡ ସେକେଣ୍ଡ ଫାର୍ଷ୍ଟରେ ଯେତେବେଳକୁ ମୋ ନାଁ ଆନାଉନ୍ସ କଲେ, ନାଁ ବି ଆନାଉନ୍ସ କରୁନାହାନ୍ତି, ମୋ ଟ୍ୟାଗ୍ ପଡ଼ିଯାଇଛି ସେତେବେଳକୁ, ମୁଁ ଜାଣିନି କି ମୋ ଟ୍ୟାଗ୍ର ନମ୍ବର ହେଇଗା ବୋଲି। ତ ଯେତେବେଳକୁ ମୋର ମୋତେ ଡାକୁଛନ୍ତି ବାର ବାର ଡାକୁଛନ୍ତି, ଯେତେବେଳକୁ ମୁଁ ବିଲକୁଲ ମୋର ଧ୍ୟାନ ହିଁ ନଥିଲା କି ହଁ ଆସିଥିଲି, ତ ସୋ ତ ଗୋଟେ କ'ଣ ଅଛି, ପାଇଲେ ପାଇବି ନହେଲେ ନାହିଁ। ବଟ୍ ମୁଁ ସେଦିନ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସେଇଟା ମୋର ମାନେ ମୁଁ ଯେଉଁ ଆଚିଭ୍ କରିଥିଲି ସେକେଣ୍ଡ ଟାଇମ୍, ଯେଉଁଟାକି ମିସ୍ ବ୍ରହ୍ମପୁର ଥିଲା ସେତେବେଳକୁ, ତ ମ୍ୟାଡ଼ାମ୍ ମୋତେ ଦେଇଥିଲେ ମିସ୍ ବ୍ରହ୍ମପୁର। ଦେନ୍ ତା ପରଠୁ ମୋତେ ଇଣ୍ଟରେଷ୍ଟ ହେଲା କି ହଁ ସବୁ ତ ଲସ୍ କରିଦେଲି, ସବୁ ତ ଗଲା, ଏଇ ଲାଇନ୍ଟାକୁ ଟିକେ ଏଣ୍ଟ୍ରି କରିକି ଦେଖିବି ଆଉ କିଛି କାଳେ ହେଇପାରିବ ମୋ ଦ୍ୱାରା କିଛି। ତ ଦେଖୁ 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 ମୁଁ ମଡେଲିଂ କଲି, ଗୁଡ଼ାଏ ସୋର୍ସ ବି କଲି, ଭୁବନେଶ୍ୱର ଯାଉଥିଲି, ଭୁବନେଶ୍ୱରରୁ ଆସିଲି, ତାପରେ ଯିବା ଆସିବା ଏମିତି ଚାଲିଲା। ତାପରେ ଭୁବନେଶ୍ୱର ରହିବା ପାଇଁ ବି ମୋତେ କିଛି ସୁବିଧା ନଥିଲା ଆଗେ, ସେ ଟାଇମ୍ରେ ସିନା ହଁ ଏୟାରହୋଷ୍ଟେସ୍ କରୁଥିଲି ବୋଲି ହଷ୍ଟେଲ୍ ରହୁଥିଲି, ଏବେ ମଡେଲିଂ କରୁଛି ଯେହେତୁ ଘରେ ବି ମୋତେ ସପୋର୍ଟ କରୁନାହାନ୍ତି, କ'ଣ କରିବି। ତ ମିଛ କହି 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 ମୁଁ ମଡେଲିଂ କରିବାକୁ ପଳାଉଥିଲି ଆସିଥିଲି। ତ ମଝିରେ ମଝିରେ ଯେତେବେଳେ ଓଡ଼ିଶା ପୋଷ୍ଟରେ ମୋର ଫଟୋ ଲାଗିଲା, ତାପରେ ଆସ୍ତେ ଆସ୍ତେ ଯେତେବେଳେ ହାଇଲାଇଟ୍ ହେଲି ମଡେଲିଂକୁ ନେଇକି, ଫଟୋଜ୍ ଫଟୋଜ୍ କାଢ଼ିଲି, ନିଜର ଗୋଟେ ପୋର୍ଟଫୋଲିଓ ବନେଇଲି, ତାପରେ ଘରେ କହିଲେ କି ଆଉ କଲାଣି ତ କଲାଣି କ'ଣ କରିବ ଚାଲୁ ସେମିତି ଆଉ। ତାପରେ ଏମିତି ହଉ ହଉ ଦେଖିଲି ମଡେଲିଂ ତ କଲି, ତା ପୁଣି କ'ଣ କରିବି, ଖାଲି ମଡେଲିଂ ଖାଲି କରିଦେଲେ ତ ହବନି, କିଛି ତ ଗୋଟେ କରିବାକୁ ପଡ଼ିବ। ତ ଚାହିଁଥିଲେ ମୁଁ ମିସ୍ ଓଡ଼ିଶା ହଉ ବା ମିସ୍ ଇଣ୍ଡିଆ ବି ଯାଇପାରିଥାନ୍ତି, ଯେହେତୁ କି ଫାଇନାନ୍ସିଆଲି ଏତେ ପ୍ରୋବ୍ଲେମ୍ ଅଛି, ତ ମୁଁ ଏତେ ପ୍ରୋବ୍ଲେମ୍ରେ ନିଜେ କେତେ ଇଏ କରିବି, ମୋର ବ୍ୟାକ୍ ସପୋର୍ଟ ବି ତ କେତେବାର ଅଛି ନା, ତ କିଏ ତ ନାହାନ୍ତି କ'ଣ କରିବି। ତାର ଭାବିଲି ଇଭେଣ୍ଟ କରିବି ବୋଲି, ମାନେ ମୁଁ ସିନା କିଛି ହେଇପାରିଲିନି, ମୋ ଭଳି କେତେ ପିଲାଙ୍କୁ ଇଚ୍ଛା ଥିବ କିଛି ଗୋଟେ, ହଁ ତାଙ୍କ ପାଇଁ କିଛି ଗୋଟେ ପ୍ଲାଟଫର୍ମ ଇଏ କରିବି ବୋଲି ଭାବିଲି। ତାପରେ ଦେଖିଲି ମିଷ୍ଟର ଆଣ୍ଡ ମିସ୍ ଗଞ୍ଜାମ ମୁଁ ଇଏ କଲି, ଫାର୍ଷ୍ଟ ଟ୍ରାଏ କଲି, ସମସ୍ତଙ୍କୁ ପଚାରିଲି କି ବ୍ରହ୍ମପୁରରେ କରିଥିଲେ, ହଁ ବ୍ରହ୍ମପୁରରେ ଫାର୍ଷ୍ଟ ଦେଖିଲି କି
किए करुँचे कि नहीं से इवेंट फैशन रो तो थे भी कराई ग्लाम नाइट बोल कि 2018 या 2019 मत मन पड़े से टाइम मुझे पार्टिसिपेट करी से बेस्ट हेयर में मतलब मिलता तो जेहेतु मुझे देखिली कि सब जो गोटे जगार आम जब आम निजर टैलेंट आम सब थी जब से जगह आम मिलूनी स्कोप मिलूनी तो मुझे भाविली कि सब जगार कंप्रोमाइज जिनस हमने ना तो टैलेंट जहाँ थी सी कौन भी कंप्रोमाइज कर गोटे जगह तो मुझे देखिली ना हमें सब जगह को जी सब स्टेज चढ़ी खाली गोटे जगार सक्सेस कौन दरकार से तो भावी मुझे जिनसा हरे मुझे चाहूनी कि जदि मो मो भाया पिला इच्छा थी मो प्लाटफर्म कम देवी तो चली तो चलिए गोटे गोटे शो गोटे कथा जानापी जानक चाहिए मैंने गोटे झील हिसाब से आज कहे गोटे प्लाटफर्म क्रिएट कर मैंने वन टाइप गोटे गोटे बिजनेस गोटे आप निजर मानते निजी पेट पोषण करने देखो गोटे पुह हिसाब से जब कह प्लाटफर्म बहुत कष्ट मानते गोटे ह्यूमन बीइंग हिसाब से मैंने जन प्लाटफर्म देवा मैंने बहुत स्ट्रगल करा पड़े कि फाइनेंशियल सपोर्ट दरकार मानते फैमिली सपोर्ट दरकार आप गोटे झील की गोटे प्लाटफर्म क्रिएट कर मैंने आप खुशी अच्छा हाँ सेमती तो मुझे भावी नी कि हाँ मानते गोटे जब जब मतलब बिल्कुल इंटरेस्ट नाला ही आगर तो मुझे भावी कि मुझे करेट पशी कि कौन वे मे भी बट जहाँ भी मुझे भाभी केवल कि मुझे लाइफ हरे जो जगह पहुँची पारनी मुझे केवल से थिंकिंग इवेंट कर नगले ना किए तो जाऊ किए तो जगह जो जो कि मत आत्मा को शांति हम मुझे भावी कि मतलब गोटे जिन गोटे कम कले मतलब प्रॉफिट हम प्रॉफिट भी इवेंट वगैरह करेनि मुझे देखी कि जो पिला मो पा भरोसा आसवे से प्लाटफर्म देखे आउ गोटे बड़ कथ पचार जो पूर्व मतलब कहते किसी समय पूर्व बापा माँ इच्छा था पुलिस कि बापा माँ खुशी अच्छे जहाँ कर हाँ फर्स्ट थिंग तो पेरेन्ट्स बिल्कुल भी इंटरेस्ट नथिले मो खेल भी से माने एगेंस्ट थिले मुझे तो पाठ पढ़ा पढ़ापढ़ी बिल्कुल इंटरेस्ट नथिले खेल बहुत पगल थी सेतु जिद्दी मोर गोटे जिद्दी एमती कि मुझे जोड़ा करी मत जो दरकार दरकार तो से जिद्दी में पेरेन्ट्स फास्ट देखी थे से टाइम कि पाठ छाड़ी खेल इंटरेस्ट होती कहला हाँ खेलुच तो खेल फ्रीडम हाँ फ्रीडम देते हैं हाँ बट जो मॉडलिंग लाइन टे चॉइस कली बापा कहले कि काफी बापा फ्रेंड्स कले एम कौन तो झील एपट जापट जाते पिला सहित मिश्चु तो बापा मुझे टाइम मैं क्या खातिर ही करें मानते मत एमती लगुला से टाइम कि मत जो पसंद से करी मत किए रक्त कले मत पसंद ना एमती कि चाहे मो बापा हूँ कि मो माँ हूँ ये टाइप रुँली तो जो धीरे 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 चेंजेस आसला घर जेहतु बाबा भाभी कि पुओ तो ना किए तो झील मानी कौन करी जो बसिक बापा को कहले कि तुम दुटापे मुझे करी कौन मुझे एत कष्ट पड़ी तुम दुटा एमती जब खानखारी हम तुम मैं कष्ट किसी फायदा ना एमती जो बाबा वार्ता कहले तो मतलब बहुत कष्ट कहली ठीक कथा करूँ तो कौन करूँ किसी तो गोटे कराया पड़ो तो बापा को कहले कि आ कौन चाहू कौन तो बापा कहले कि तू तू गोटे काम कर मॉडलिंग मॉडलिंग छाड़ी तू जमी आगे गीत गाँलु सेमती गीत गा आम तुम सपोर्ट करूँ सिंगर आम तुम सपोर्ट कर गीत भी गाँव गीत गाँवी मानने से टाइम बहुत गीत गाँवी तो ये बिलकुल भी ना ये काफी सराउंडिंग्स देखुची मानने गोटे मॉडलिंग हूँ गोटे स्टाइलिश गोटे फैशनेबल लाइफ विभिन्न टाइप रहा गोटे तो मुख ली बापा मत कह मानने जो टाइप रपा सहित झगड़ा करूँगा बापा कहले कि ये बड़ हेल्ला आपको इन्स्पेक्टर ही बनैबी भल कम दब तो मुझे कहली कौन करीजे कि मोर भी इच्छा था जेहतु छोट बड़े मत कही कही आस मोर भी इच्छा था मुझी बोली मत इंटरेस्ट चलानी तो टाइम वे जो गोटे गोटे सिचुएसन चेंज होबनी कि मम्मी कहले सी हेनी सी कौन हमजे पुणी आउ थे ट्राई कले बापा कहले कि आबू तू कौन करू मुझे कि ना जोड़ा जिते जहाँ हम हाँ बापा कहले माड़ लगुचु बाड़ू सब कर जिदी अच्छे से जहाँ करु तार मॉडलिंग को लेकिन टी घर बहुत डिस्टर्बेंस होता गोटे गोटे फोटोज भी मोर जहाँ भी मो निज पोर्टफोलियो बनवा से गोटे गोटे मैं ब्रह्मपुर में बहुत फ्लाश होता बहुत वायरल है
ତ ସେଇ ଜିନିଷଟାକୁ ନେଇକି ବି ଘରେ ବହୁତ ମନ କଷ୍ଟ କଲେ କି ଗୋଟେ ଝିଅ ପିଲା ହେଇକି ନିଜର ଇଜ୍ଜତ ନିଜେ ରଖିବାର ଅଛି, ତ ଏମିତି ଫଟୋ କାଢ଼ିବୁ ତାହେଲେ କିଏ ତୋତେ ବାହା ହବ କିଏ ତୋତେ ନବ, ଏଇସବୁ ଡିସ୍କସନ୍। ତ ମୁଁ କାଲି ଛୋଟବେଳେ ମୁଁ କାହା କଥା ଶୁଣିନି, ତ ଏବେ ଶୁଣିବି କ'ଣ? ଘର ଲୋକ କଥା ଶୁଣିନି, ପଦା ଲୋକ କଥା କାହିଁକି ମୁଁ ଶୁଣିବି? ତ ମୋତେ ଯେଉଁଟା ଇଚ୍ଛା ମୁଁ ସେଇଟା କରୁଛି। ପାପା ମୁଁ ଏଇ ଛୋଟିଆ ଛୋଟିଆ ଜିନିଷ ପାଇଁ ବା ମୋର ନିଜ ଖୁସି ପାଇଁ ବୋଲି ମୁଁ ତୁମ ସହିତ କାହିଁ ମାଡ଼ ଲାଗିବି? ଆଉ ଗୋଟେ ଜିନିଷ ଜାଣିଛ, ଯେଉଁ ଏ ମଡେଲିଂ ଲାଇନ୍ରେ ଅଛେ, ମଡେଲିଂ ଲାଇନ୍କୁ ମାନେ ବହୁତ ଝିଅମାନେ ଯାଆନ୍ତି ଲାଇନ୍ରେ, ପୁଅମାନେ ଛୁଆମାନେ ଯାଆନ୍ତି, ମାନେ ଘର ସପୋର୍ଟ କରନ୍ତିନି ମଧ୍ୟ, ମାନେ ଭିତରେ ବହୁତ ଜିନିଷ ମଧ୍ୟ ଭିତରେ ଜିନିଷରେ ବହୁତ କିଛି ହୁଏ, ପ୍ରୋବ୍ଲେମ୍ ହୁଏ, ମାନେ ଆଉ ଜିନିଷକୁ ମୁଁ ଜାଣିବାକୁ ଚାହିଁବି, ମାନେ ଆପଣ ମାନେ ଏକ୍ସପିରିଏନ୍ସ କରୁଛନ୍ତି, ମାନେ ସେ ଲାଇନ୍ ଭିତରେ ଅଛନ୍ତି, ବୋଧେ ଇଭେଣ୍ଟ ସୋ କରୁଛନ୍ତି, ମାନେ କ'ଣ ଥାଏ ଭିତରେ, କ'ଣ ମାନେ ଧର କଳା ଦୁନିଆର କ'ଣ ଅଛି ଏମିତି କିଛି? ଥାଏ ମାନେ ଏତେ ଆକ୍ଚୁଆଲି ଗୋଟେ ଝିଅ କ'ଣ ଫେସ୍ କରିବାକୁ ପଡ଼ିବ ଛତ୍ର ଯଦି ସେ ଆଗକୁ ଯିବାକୁ ଚାହିଁବ, ତାପରେ ଆଉ ଏତିକି ମୁଁ କହିବି କି ମଡେଲିଂ ଲାଇନ୍ ଯେଉଁ ବି ଲାଇନ୍ ହଉ ଖରାପ ଲାଇନ୍ ହଉ, ବଟ୍ ଥିଙ୍କ୍ ଇଜ୍ କ'ଣ, ଲୋକଙ୍କ ନଜର ଯେଉଁଟା ଥାଉଛି, ହଁ ତାର ତ ଇଚ୍ଛା ଅଛି ସେ ଜିନିଷଟା, ମାନେ ତାକୁ ଯେମିତି କହିଲେ ସେ ସେମିତି କରିବ, ସେ ଯେଉଁ ଥିଙ୍କିଟା। ମୁଁ ଖେଳରେ ତ ମୋତେ କିଏ କେବେ ସେମିତି କୁହନ୍ତିନି, ବଟ୍ ମଡେଲିଂ ଲାଇନ୍ରେ ଯେହେତୁ ମୁଁ ନିଜକୁ ଚେଞ୍ଜ କରିବାକୁ ଟ୍ରାଏ କଲି, ସେ ଯେଉଁ ସର୍ଟ ସର୍ଟ ପିନ୍ଧିକି, ତାପରେ ସେ ମଡେଲିଂ ଗୋଟେ ଏମିତି କଥା, ମାନେ ମୁଁ ଜାଣିବାକୁ, ମାନେ ଗୋଟେ ଫ୍ରେମ୍ ଦରକାର ନା, ଲୋକ ମୁଁ ଦେଖିବେ ଗୋଟେ, ସେ ଫ୍ରେମ୍ ନିଶାରେ ଯେଉଁ ଝିଅ ବି ପୁଅ ବାଇ ହୁକ୍ ବାଇ କ୍ରୁକ୍ ମୋତେ ଏଇ ଜିନିଷଟା କରିବାକୁ ହିଁ ପଡ଼ିବ, ମାନେ ନିଜେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି ପଡ଼ୁ। ତ ଗୋଟେ ଜିନିଷଟା ଯଦି ବେଶୀ ପସନ୍ଦ କରିଦେବୁ ମଡେଲିଂରେ, ତ ଏଇଟା ସେ ଫଟୋଗ୍ରାଫର ହଉ ବା କି ଯାହା ଥ୍ରୁରୁ ସେ ଯିବ, ତ ସେମାନେ କୁହନ୍ତି କି ୱାନ୍ ଡେ ରହିବାକୁ ପଡ଼ିବ, ଡେଟ୍ ପାଇଁ ଯିବାକୁ ପଡ଼ିବ, ତ ଏତେ ସବୁ ମୁଁ ବି ଫେସ୍ କରୁଛି, ମୋତେ ବି କୁହନ୍ତି ତତେ ମୁଁ ତୁମକୁ ଆମେ ଏ ଲେଭେଲ୍ ପର୍ଯ୍ୟନ୍ତ ନେଇକି ଯିବୁ, ତୁମ ପାଇଁ ଆମେ ଏତିକି କରିବୁ, ଆଉ ଆମକୁ ଗୋଟେ ଦିନ ଗୋଟେ ସ୍ପେଣ୍ଡ କରିପାରିବ ୱାନ୍ ନାଇଟ୍, ତ ଏଇଟା କେମିତିଆ କଥା ଗୋଟେ ଆସିବାର ମାଇଣ୍ଡକୁ, ମାନେ ଆମ ଟ୍ୟାଲେଣ୍ଟ ଅଛି, ଆମର ଗୋଟେ ଇଚ୍ଛା ଅଛି, ଆମ ବାପା ମାଆ କଥା ଆମେ ଶୁଣୁ, ତ ଏମାନେ ଏମିତି କ'ଣ ପାଇଁ କହୁଛନ୍? ମୁଁ କହିଦେଇକି ଆଇ ଆମ୍ ସରି, ସେଗୁଡ଼ାକ ତ ହବନି, କାହିଁକିନା ଯାହା ପାଖରେ ଟ୍ୟାଲେଣ୍ଟ ନଥିବ ସିଏ ସିନା କ'ଣ ଗୋଟେ ଟ୍ରାଏ କରିବ, ଯାହାର ଟ୍ୟାଲେଣ୍ଟ ଥିବ ଏତେ ମାନେ ପୁରା ଇଣ୍ଟରେଷ୍ଟ ଥିବ, ସେ ଭିତରେ ପୁରା ମାୟା ହେଇକି ବାୟା ହେଇଯାଇଥିବ ଯେ ସେଇଟା ମୁଁ କରିବି। ସମର୍ ଟାଇମ୍ରେ ଯଦି ଜଣେ ଗୋଟେ ଲୋକ ତାର ଇଚ୍ଛାକୁ ମାନେ ନ ଦେଖିକି ଗୋଟେ ଫୋକସ୍ ନ କରିକି ଏଇଟା ଭାବୁନି ଯେ ସେ ଝିଅର ଏତେ ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟର ଫାଇଦା ଜଣେ ଉଠେଇବ ତାର ମାନେ କ'ଣ? ତ ଡେଫିନେଟଲି ମୁଁ ଆସ୍ତେ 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 ଯେତେବେଳେ କହିଲି ମୋର ଦରକାର ଏତେ ବଡ଼ ପ୍ଲାଟଫର୍ମ, ମୁଁ ମୋର ପିଲାଙ୍କୁ ପ୍ଲାଟଫର୍ମ ଦେଲି, ଭଗବାନ ହେଲେ ମୋ ପାଇଁ କିଛି କରିବେ, ଦରକାର ନାହିଁ। ଆଉ ଲାଇଫ୍ରେ ସମସ୍ତଙ୍କର ଇଚ୍ଛା ବୋଲି ଗୋଟେ ଜିନିଷ ଥାଏ, ସେ ଇଚ୍ଛା ପାଇବା ପାଇଁ ବୋଲି କିଛିଟା ହରାଇବୁ, ଗ୍ୟାରେଣ୍ଟି କ'ଣ ଅଛି କି ହଁ ସେ ସକ୍ସେସ୍ କରିପାରିବୁନି? ହଁ କିନ୍ତୁ ଅଛନ୍ତି ବହୁତ ଜଣ ଟପ୍ ଲେଭେଲ୍ରେ ଯାଉଛନ୍ତି ସେତିକି ସାକ୍ରିଫାଇସ୍ କଲେ, ବଟ୍ ଏତେ ଭଲ ଫ୍ୟାମିଲିରୁ ବିଲଙ୍ଗ ହେଇକି ଏତେ ବି ମୁଁ ମଜବୁର ନାହିଁ ଯେ ଯେଉଁ ଜିନିଷ ପାଇଁ ମୁଁ ଏସବୁ ଲେଭେଲ୍ଟା ପାର କରିବାକୁ ପଡ଼ିବ। ତ ଆଉ ଗୋଟେ କଥା କହିବି, ମାନେ ଯେଉଁ ମୁଁ ଡ୍ରେସ୍ଅପ୍କୁ ଯିବି, ଯେଉଁ ଡ୍ରେସ୍ ଷ୍ଟାଇଲ୍ ଯେଉଁ ମଡ଼େଲ ପିନ୍ଧନ୍ତି, ମାନେ ସର୍ଟ ଡ୍ରେସ୍ ପିନ୍ଧନ୍ତି, ଯେହେତୁ ଆମେ ଗୋଟେ ସଭ୍ୟ ସମାଜ ଗୋଟେ ଇଣ୍ଡିଆନ୍ ହିସାବରେ ଆମର ସେ ଡ୍ରେସ୍ ନୁହଁ, ମାନେ ଆମର କଲଚରାଲ ହିସାବରେ ଆମର କ'ଣ ଇଣ୍ଡିଆନ୍ ଗେଟ୍ଅପ୍ ଆମର ହେଉଛି ମାନେ ସାଧା ନର୍ମାଲ, ଆମେ ୱେଷ୍ଟର୍ନ ଯେଉଁ ୱେଷ୍ଟର୍ନ କଲଚର୍ ମାନେ ଯେଉଁ ସର୍ଟ୍ସ ପିନ୍ଧା ସେ ଜିନିଷରେ, ମାନେ ଆମର ଯେଉଁ ସୋସାଇଟିରେ ପିନ୍ଧନ୍ତି, ମାନେ ବହୁତ ସୋସାଇଟି ବ୍ଲେମ୍ କରେ, ତା'ପରେ ବହୁତ ଜିନିଷ ଫେସ୍ କରୁ ଯେଉଁ କରିବାକୁ ପଡ଼େ, ସେ ବିଷୟରେ ଆପଣଙ୍କ ମତ କ'ଣ ରହିବ? ମୁଁ ବି ଫେସ୍ କରୁଛି ସେଇଟା, ମାନେ ଯେତେବେଳେ ଷ୍ଟାର୍ଟ କରିଥିଲି ଛୋଟ ଛୋଟ ଡ୍ରେସ୍ ପିନ୍ଧିବା, ଦେନ୍ ଏଇ ଯେଉଁ ନର୍ମାଲି ଗ୍ଲାମର ଲାଇଫ୍ରେ ସେଇଟା ହୁଏ, ତ ଯେତେବେଳେ ସୋସାଇଟି ଲୋକ କହିଥିଲେ ବାପାଙ୍କୁ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧି ତ ଝିଅ କ'ଣ ବାହାରୁଛି ଏମିତି କେମିତି ସେମିତି ପିନ୍ଧୁଛି, ତ ବାପା ଅବଭିଅସ୍ଲି ମୋତେ ଥରେ ଦୁଇ ଥର କହିଛନ୍ତି କି ସୋସାଇଟି ଲୋକ ଏମିତି କହୁଛନ୍ତି ବୋଲି। ତ ମୋର କହିବାର ଏତିକି
ପିନ୍ଧିବାରେ ପିନ୍ଧିବାରେ ସେମିତି କିଛି ନାହିଁ କି ସେ ଯୋଡ଼ା ଖରାପ ଥିବ ବା ପିନ୍ଧିବାରେ ସର୍ଟ ଡ୍ରେସ୍ ପିନ୍ଧିବାରେ କାହାର କ୍ୟାରେକ୍ଟର ଜଜ୍ କରିହେବନି। ଲୋକଙ୍କର ଯେଉଁ ଥିଙ୍କିଂ ଥାଏ କି ଏ ଯୋଡ଼ା ଏମିତି ପିନ୍ଧୁଛି, ନାଇଁ ଲୋକଙ୍କର ଥିଙ୍କିଂ ଚେଞ୍ଜ କର ନା, ତା ଇଚ୍ଛା ତା ବଡ଼ି ସେ ଯେମିତି ପିନ୍ଧିବ ଆଣ୍ଡ ଗୋଟେ ଗ୍ଲାମର ଲାଇଫରେ ସେ ଯେମିତି ପିନ୍ଧିକି ବାହାରିବ ସେଇଟା ହେଉଛି ତା ଲୁକ୍। ସର୍ଟସ୍ ପିନ୍ଧିବ, ତାକୁ ଯଦି ସେ ଡ୍ରେସ୍ରେ କମ୍ଫର୍ଟେବୁଲ ଲାଗିବ ସେ ସେଇଟା ପିନ୍ଧିବ। ନାଇଁ ଲୋକ ଇଚ୍ଛାରେ ନାହିଁ, ମନେ ରଖ ତମେ ରହୁଛ ମାନେ ଭୁବନେଶ୍ୱର ରହୁଛ, ଚଳିବ, ନର୍ମାଲ ଚଳିବ। ଯଦି ଆମେ ଗାଁକୁ ଆସି ସେମିତି ପିନ୍ଧିବ ତାହେଲେ ଅବିୟସ୍ଲି ମାନେ ଲିମିଟେସନ ବାହାରେ ହିଁ ହେଇଯାଉଛି। ସେଇଟା ଏମିତି ନାହିଁ କି ମଡେଲିଂ ଗ୍ଲାମର ଲାଇଫରେ ପଶିଯାଇଛୁ ବୋଲି ତା ଡଜନ୍ଟ ମିନ୍ କି ନିଜର ପରମ୍ପରା ଭୁଲିଯିବ, ନିଜର ସଂସ୍କୃତି ଭୁଲିଯିବ। ତ ନିହାତି କାରଣ ଆମେ ଯାହା କରୁଛେ ଆମ ସୋସାଇଟି ପାଇଁ ହିଁ କରୁଛେ, ସେମାନେ ହିଁ ଆମକୁ ତଳକୁ ପେଲି ଦେବେ ଆମେ ଯଦି କିଛି ଭୁଲ କରିବା। ନିହାତି ସେ ମୋର ଗୋଟେ କଥା, ଯେଉଁ ଜାଗାରେ ଯେମିତି ବାହାରିବା କଥା ସେମିତି ବାହାରିଲେ ବେଟର। ମଡେଲିଂ ଲାଇନ୍ ଯିବ ମାନେ ମଡେଲିଂ ଲାଇନ୍ ହଉ, ଡ୍ୟାନ୍ସ ଲାଇନ୍ ହଉ, ଯେଉଁ ବି ଲାଇନ୍ ହଉ, ତମେ ଘରୁ ଯେ ଏବେ ମୁଁ ବରହମପୁର ଟାଉନ୍ରେ ରହୁଛି, ମୁଁ ବି ବହୁତ ଛୋଟ ଗାଁରୁ ବିଲଙ୍ଗ କରେ, ମୁଁ ଯେବେ ବି ମୋ ଗାଁକୁ ଯିବି ମୁଁ ଏବେ ଏମିତି ପିନ୍ଧିଛି ମୁଁ ସେଠି ପିନ୍ଧିପାରେନି, କାହିଁକିନା ମୁଁ ଜାଣିଛି ଯେ ଲୋକଙ୍କ ସାଙ୍ଗରେ କେମିତି କଥା ହେଲେ କେମିତି ଚାଲିଚଳନ ହେଉଛି ଇମ୍ପୋର୍ଟାଣ୍ଟ, ଆଉ କେମିତି ନିଜର ଡ୍ରେସ୍ ପୋଷାକ ଦ୍ୱାରା ହିଁ ଲୋକ ଚିହ୍ନିପାରିବେ ଯେ ହଁ ୟାର କଥାବାର୍ତ୍ତା କେମିତି, ଇଏ ଝିଅଟା କେମିତି ଦେଖିବାକୁ, ଏ ଝିଅଟା କ'ଣ। ବଟ୍ ଆମେ କ'ଣ ଭାବୁଛୁ ସିନ୍ସିୟରଲି କହିବାକୁ ଗଲେ, ଯେଉଁ ଗ୍ଲାମର ଲାଇଫରେ ସମସ୍ତଙ୍କର ଗୋଟେ ଥାଏ କି ମୋର ଇଚ୍ଛା ଆଟିଚ୍ୟୁଡ଼୍ ଯଦି ଥାଏ, ମୋର ଇଚ୍ଛା ଯେମିତି ମୁଁ ସେମିତି ପିନ୍ଧିକି ବାହାରିବି, ବଟ୍ କେତେ ଜଣ ଥାଆନ୍ତି ଏଇଟା ଭାବନ୍ତିନି କି ନାଇଁ ଯେଉଁ କେଉଁ ଜାଗାରେ କେମିତି ପିନ୍ଧିଲେ ଲୋକଙ୍କ ଆଗରେ ଆମର ପ୍ରଶଂସା ମିଳିବ। ତ ମୋର କହିବାର କି ମାନେ ଗୋଟେ ଯଦି ସେମିତି ନେସେସରି ଥିବ ସେ ଜାଗାରେ ଯିବା ପାଇଁ ତାହେଲେ ତୁମେ ସର୍ଟସ୍ ପିନ୍ଧିକି ଯାଇପାରିବ, ଆଉ କିଛି ନଥିବ ଖାଲି ଖାଲି ତୁମେ ଗୋଟେ ଜାଗାକୁ ଯିବ, ଗୋଟେ କର୍ପୋରେଟ୍ ପ୍ରୋଗ୍ରାମ ହଉ ନହେଲେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ କିମ୍ବା ତୁମେ ଗୋଟେ ଫ୍ୟାମିଲି ପ୍ରୋଗ୍ରାମ ହଉ, ସେ ସବୁ ଜାଗାରେ ଯେମିତି ସର୍ଟସ୍ ପିନ୍ଧିକି ଯିବ ତାହେଲେ ସବୁ ଜାଗାରେ ତ ଲୋକ ଏକ୍ସେପ୍ଟ କରିବେନି ନା। ତ ମୋର କହିବାର କି କେଉଁ ଯେଉଁ ଜାଗାକୁ ଯେମିତି ଯିବାକୁ ଥିବ ସେମିତି ପିନ୍ଧିକି ଗଲେ ତମର ତମେ ବି ଇଜ୍ଜତ ଦେବ, ତମକୁ ବି ଇଜ୍ଜତ ମିଳିବ, ସେଇଟା ହେଲା ମେନ୍। ବଟ୍ ହଁ ପିନ୍ଧନ୍ତି ଲୋକ, ଏବେ ତ ସବୁ ଫ୍ୟାସନେବଲ୍ ହେଇଗଲାଣି, ଏବେ ଛୋଟରୁ ବଡ଼ ହେଇକି ଏବେ ଆମ ଟାଇମ୍ରେ ସିନା ହଁ ଲୋକ ବହୁତ କଥା କହୁଥିଲେ, ଏବେ ତ କିଏ କହିବାକୁ ହିଁ ନାହାନ୍ତି। କେତେ ଜଣ ଅଛନ୍ତି ଯେଉଁ ବ୍ରଡ୍ ମାଇଣ୍ଡ ଏପର୍ଯ୍ୟନ୍ତ ହେଇନି, ବଟ୍ ଷ୍ଟିଲ୍ ତାଙ୍କ ମାଇଣ୍ଡ ପାଇଁ ବୋଲି ଆମେ କ'ଣ ପାଇଁ ନିଜକୁ ଏତେ ତଳକୁ ଖସେଇବା, ତ ସେମାନଙ୍କୁ ବି ସାଟିସ୍ଫାଏ ଲିମିଟେସନ୍ ଭିତରେ ରହିବାଟା ଠିକ୍, ଲିମିଟେସନ୍ରେ ରହିବାଟା ଠିକ୍। ଦେନ୍ ମୁଁ ଟିକେ ଟପିକ୍ରୁ ଟିକେ ଅଲଗା ବୁଝିବି, ମାନେ ଇଏ ଜିନିଷ ରହିବ, ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅ, ମୁଁ ଗୋଟେ ମାନେ ହିନ୍ଦୁ, ମାନେ ଆପଣ ହିନ୍ଦୁର କଲଚର୍କୁ ଫଲୋ କରନ୍ତି? ହଁ କେତେବେଳେ କେମିତି ଫଲୋ କରେ ନାଇଁ, ମାନେ ମୁଁ ମୋ ହିସାବରେ ପଚାରି ଚାହିଁବି, ମାନେ ଆପଣ ଆମର ଆମ କଲଚର୍ ହିନ୍ଦୁ ହିନ୍ଦୁଇଜମ୍ ବିଷୟରେ ଆପଣଙ୍କୁ କ'ଣ ଭଲ ଲାଗେ? ଯେହେତୁ ଆମେ ଗୋଟେ ଇଣ୍ଡିଆନ୍ କହିବାକୁ ଗଲେ, କିନ୍ତୁ ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ଯେହେତୁ ଆମର ଅଛି ଗୋଟେ ସୋସାଇଟିରେ ରହୁଛି, ବା ବହୁତ ମୁସଲମାନ ଇଏ ହିନ୍ଦୁ ଇଏ ଖ୍ରୀଷ୍ଟିଆନ ସବୁ ଯେଉଁ ଥାଏ ସବୁ, ମାନେ ଆପଣ ମାନେ ଆମର କଲଚର୍ରେ କ'ଣ ଭଲ ଲାଗେ? ମେନ୍ ମୋତେ ହିନ୍ଦୁମାନଙ୍କର ମେନ୍ ଦୀପାବଳି ମୋତେ ବହୁତ ପସନ୍ଦ, ଯେଉଁ ଦୀପାବଳି ସେ ଯେଉଁ ଦୀପ ସ୍ପେଶାଲ ଥାଏ, ଯେଉଁ ଆଲୋକ ଉଜ୍ଜଳ କରିଦିଏ, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ କାଫି ମୋତେ ମାନେ ମୋର କାଫି ଫ୍ରେଣ୍ଡସ୍ ତ ହିନ୍ଦୁ ଅଛନ୍ତି, ତ କିଏ କେତେବେଳେ ଦଶହରା ଟାଇମ୍ରେ ଡାକନ୍ତି, ଆଣ୍ଡ ଦୀପାବଳି ଟାଇମ୍ରେ ଯେଉଁ ଘରକୁ ଡାକିକି ସେମାନେ ଯେଉଁ ମାନେ ଖାଇବାକୁ ଦିଅନ୍ତି କି ସମଥିଂ ଥାଏ, ଯେଉଁ ସ୍ପେଶାଲ ଫୁଡ୍ ଥାଏ ତାଙ୍କର, ସେଇଟା ଖାଇବାକୁ ଦିଅନ୍ତି। ଦେନ୍ ରକ୍ଷାବନ୍ଧନ ବି ମୋତେ ବହୁତ ପସନ୍ଦ, ଯେଉଁ ବୁଲି ବୁଲି ତାକୁ ଯେମିତି ଦୀପ ଦେଇକି ତାଙ୍କ ଜାଣନ୍ତି ରକ୍ଷାବନ୍ଧନ କ'ଣ ପାଳନ କରାଯାଏ କ'ଣ ପାଇଁ, କ'ଣ ପାଇଁ ତ ଜାଣିନି, ବଟ୍ ଏତିକି ଜାଣିଛି ଏବେ ରିସେଣ୍ଟ ଗଲା, ମାନେ ଗୋଟେ ଭାଇ ଭଉଣୀର ସମ୍ପର୍କ ସମ୍ପର୍କଟା ହଁ ଗୋଟେ ଷ୍ଟ୍ରଙ୍ଗ ହୁଏ, ବଟ୍ କାଫି ମୁଁ ସମସ୍ତଙ୍କୁ ଭାଇ କରୁଛି କ'ଣ ପାଇଁ ମାନେ ମୋତେ କାଫି ଯିଏ ବି ଯଦି ନଜର ଖରାପ କରିଥିବ ତ ମୁଁ ତାଙ୍କ ଘରକୁ ଡାଇରେକ୍ଟ ଯାଏ ଭାଇ ଆଖି ମାନିଦିଏ, ଏମିତି ନାହିଁ କି ମୁଁ ତାକୁ ସିଏ ସେମିତି ନଜରରେ କରୁଛୁ ବୋଲି, ବଟ୍ ମୁଁ ଯାହାକୁ ବି ଭାଇ ମାନିଛି ମୁଁ ତାକୁ ଭାଇ ହିଁ ମାନେ, ଆଉ ଏମିତି ତ ନାହିଁ କି ମୁଁ ଜଣକୁ ଭାଇ ମାନୁଛି ବୋଲି ସିଏ ବି ମୋତେ ଭଉଣୀ ମାନୁଛି ବୋଲି ଗ୍ୟାରେଣ୍ଟି କ'ଣ ଅଛି। ବଟ୍ ଗୋଟେ ଥାଏ ରକ୍ଷାବନ୍ଧନ ଯେଉଁ ଥାଳି ଇଏ କରିକି ମୁଁ ତ ଜାଣିନଥିଲି ସେଗୁଡ଼ା, ବଟ୍ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଛୋଟ ବାବୁର ଘରକୁ ଯାଇଥିଲି ଫାର୍ଷ୍ଟ ଟାଇମ୍ ଯେବେ ରାତି ଦିନ, ତ ମୋତେ କହିଲେ କି ତାକୁ ଏମିତି ପୂଜା କରିକି କଲେ ସେ ସବୁଦିନ ତୋ ପାଇଁ ଭାଇ ହେଇକି ରହିବ, ତୁ ତା ପାଇଁ ଭଉଣୀ ହେଇକି ରହିବୁ। ମୁଁ ଏମିତି ବି କହୁଛି କି ମୁଁ ଜାଣିଥିଲି ରାକ୍ଷୀର ସେ ପେପରଟା ଚିରିକି ରାକ୍ଷୀ କାଟି ପାନ୍ଦାର ମୁଁ ଜାଣିଥିଲି,
ଏମିତି ନାହିଁ କି ମୁଁ ଯାହାକୁ ରାକ୍ଷୀ ବି ବାନ୍ଧିନି ସେମାନେ ବି ମୋତେ ଇଏ ମାନେ ହେଲ୍ପ କରନ୍ତି, ବଟ୍ ଯାହାକୁ ଯାହାକୁ ମୁଁ ରାକ୍ଷୀ ବାନ୍ଧିଛି ମୁଁ ସବୁବେଳେ ମାନେ ଯେଉଁ ପଇସା ଦିଅନ୍ତି ସେମିତି ମାନେ କିଛି ଗିଫ୍ଟ ହଁ କିଛି ଗିଫ୍ଟ ହିସାବରେ ଦିଅନ୍ତି, ମୁଁ ସବୁବେଳେ ଭାବେ ଏଇଟା ଦିଅନ୍ତି କ'ଣ ପାଇଁ କ'ଣ, ତ ମୋତେ ପଚାରନ୍ତୁ ନବୁ କ'ଣ କେତେ ଟଙ୍କା ନବୁ କ'ଣ ନବୁ, ତ ମୁଁ କହିଲି ମୋତେ କିଛି ପଇସା ଦରକାର, ମୋତେ ବାସ୍ ଏମିତି ବ୍ଲେସିଂସ ଦିଅ କି ମୁଁ ଆଗକୁ ବଢ଼ିବି, ଆଉ ଯେତେବେଳେ ବି ଦରକାର ହବ ମୁଁ ତୁମକୁ କହିଦେବି, ଯଦି କରିବ ତ ଭଲ କଥା, ବାସ୍ ଏତିକି। ରକ୍ଷାବନ୍ଧନର ବିଷୟରେ ମୁଁ ଟିକେ ଟିକେ ଜାଣିଥିଲି, ବଟ୍ ଏତେ ନଲେଜ୍ ନାହିଁ ନା ମୋର। ଲୋକ ବହୁତ ଖୁସି ହୁଅନ୍ତି ଯେ ଆମର ଗୋଟେ ଭଗବାନ ଜନ୍ମ ହେଇଥିଲେ ସେଦିନ ରାତି 12 ବେଳକୁ ଯୋଉ ସେଲିବ୍ରେଟ କରାହୁଏ, କେକ୍ କଟିଂ ହୁଏ, ଡ୍ୟାନ୍ସ କରେ, ଏଇ ଘରକୁ ଯାଇକି ଡ୍ୟାନ୍ସ କରୁ ସେଇ ଘରକୁ ଯାଇକି, ସେଇଟା ମଜା ଗୋଟେ ଥାଏ ଖ୍ରୀଷ୍ଟିଆନିଟିରେ। ଆଉ ସ୍ପେଶାଲ ରହିଲା, ସବୁଠୁ ସ୍ପେଶାଲ ତ 25 ଡିସେମ୍ବର ଥାଏ, ଆଉ ଗୋଟେ ଥାଏ ଇଷ୍ଟର ଯେଉଁଥିରେ କି ଗଡ଼ ଆମ ପାଇଁ ସାକ୍ରିଫାଇସ୍ କରିଥିଲେ, କ୍ରୁସିଫାଇଡ଼୍ ହେଇଥିଲେ, ଦେନ୍ 3 ଦିନରେ ଯେଉଁ ସିଏ ଆଉ ଥରେ ରାଇଜିଂ ହେଇଥିଲେ, ସେଇ ଜିନିଷଟା ଆହୁରି ବହୁତ ଖୁସି। ଫାର୍ଷ୍ଟ ଖୁସି ହେଉଛି 25 ଡିସେମ୍ବର, ଦେନ୍ ସେକେଣ୍ଡ ଖୁସି ହେଉଛି ଇଷ୍ଟର ଡେ ଯେଉଁଟାକି ଭଗବାନ ରାଇଜିଂ ହେଉଛନ୍ତି, ବୋଲି ଆହୁରି ଖୁସିରେ ଲୋକ ଅଧିକ ମାନେ ଖୁସିରେ ଡ୍ୟାନ୍ସ କରନ୍ତି, ତାପରେ ରାତି ରାତି ଶୁଅନ୍ତିନି, ଡ୍ୟାନ୍ସରେ ଡ୍ୟାନ୍ସ ଚାଲିଥିବ ବର୍ଡ଼ରରେ ଆଉ ଥରେ ରାଇଜିଂ ହେବେ। ତାପରେ 25 ଡିସେମ୍ବର ପାଇଁ ଲୋକ ଗୋଟେ 10-15 ଦିନ ପୂର୍ବରୁ ମାନେ ସେମାନେ ସେଲିବ୍ରେଟ କରିବା ପାଇଁ ଆଗରୁ ଡେକୋରେସନ କରନ୍ତି, ଯିଏ ଯାହା ଘର କ୍ଲିନ୍ କରନ୍ତି, ଯେମିତି ତମର ହିନ୍ଦୁରେ ନର୍ମାଲି ସବୁ କ୍ଲିନ୍ କର, ତ ସେମିତି ଆମ ଖ୍ରୀଷ୍ଟିଆନରେ ବି ସବୁ ଗୁଡ଼ାକ ମାନେ ପେଣ୍ଟିଂ କରିବେ, ତାପରେ ଯାହାର ଗାଡ଼ି ଥିବ ନହେଲେ ନୂଆ ନୂଆ ତାଙ୍କର ଗୋଟେ ଥିଙ୍କିଂ ଥିବ କି ଏ ଡ୍ରେସ୍ ପିନ୍ଧିବି ସେ ଡ୍ରେସ୍ ପିନ୍ଧିବି, ତ ଗୋଟେ ଖୁସି ଗୋଟେ ଥାଏ ସେ ଟାଇମ୍ରେ। ତ ବାସ୍ ଖ୍ରୀଷ୍ଟିଆନିଟିରେ ସେମିତି କିଛି ଇଏ ନାହିଁ ଯେତିକି ତମର ପର୍ବ ଥାଉଛି, ତମର ଯେମିତି ଆମର ତ ସେମିତି ଆମର ହିନ୍ଦୁମାନେ ବହୁତ ମାନେ ଏଥିରେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି ସେ ପର୍ବପର୍ବାଣୀରେ, ଆମର ମାନେ ମ୍ୟାରେଜ୍ ଷ୍ଟାଇଲ୍ ହିଁ ଅଲଗା, ତମର ମାନେ ଖ୍ରୀଷ୍ଟମାନଙ୍କ ମ୍ୟାରେଜ୍ ଷ୍ଟାଇଲ୍ ଅଲଗା। ହଁ ମ୍ୟାରେଜ୍ ତ ଖ୍ରୀଷ୍ଟିଆନିଟିର ବହୁତ ମାନେ ସିମ୍ପଲ ୱେରେ ହୋଇଯାଏ, ହଁ ସିମ୍ପଲରେ ଯଦି ଗାଁ ଗହଳି ଲୋକ ଥିବେ ତାହେଲେ ସିମ୍ପଲରେ କରିଦିଅନ୍ତି, କିନ୍ତୁ ଆମର ଯେ ଗାଁ ଗହଳି ଯାହା ହେଉଛି ମାନେ ବଢ଼େଇକି ହିଁ କରିବା ଆମର ହିନ୍ଦୁମାନଙ୍କର ଲୋକ ଦେଖେଇକି କରେ, ସେଇଟା ସେଇଟା ଗୋଟେ ଏମିତି ନାହିଁ ନା ଆପଣ ଯୌତୁକ ଦେଇଛନ୍ତି ନାହିଁ, ହଁ ଥାଏ ଯାହାର ମାନେ ଇଚ୍ଛା ଥିବ, ଯାହାର ପାଖରେ ଥିବ ସେତିକି ପଇସା ସେ ଡେଫିନେଟଲି ଦେଇପାରିବ, ଇଭେନ୍ ଯାହା ପାଖରେ ନଥିବ କିଛିଟା ତାଙ୍କେ ଖୁସିରେ ଗୋଟେ ଦେବେ, ସେମିତି ନାହିଁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ ଲୋକଙ୍କର କି ହଁ ତାଙ୍କ ପାଖରେ ତ ନାହିଁ କ'ଣ ପାଇଁ ତାଙ୍କୁ ଇଏ କରିବ, ଆମ ଖ୍ରୀଷ୍ଟିଆନରେ ସେଇଟା ଅନେଷ୍ଟଲି ଗୋଟେ ସଫ୍ଟ ହାର୍ଟେଡ୍ ଥାଆନ୍ତି କେତେ ଜଣ, ଆଉ କେତେ ଜଣ ଥାଆନ୍ତି କି ହଁ ଆମର ତ ଅଛି ହାଇ ଫାଇରେ କରିବୁ ଇଏ କରିବୁ ଯାହାର ଯେମିତି, ଆଉ ଯେଉଁ ଟାଉନରେ ଯେଉଁ ମାନେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ମ୍ୟାରେଜ୍ ଥାଏ ଯେଉଁ ଚର୍ଚ୍ଚରେ ହୁଏ ସେଇଟା ବହୁତ ଭଲ ଲାଗେ ଲୋକଙ୍କୁ, ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଡିଫରେଣ୍ଟ ଡିଫରେଣ୍ଟ ଲୋକ ଯାହା କାହାକୁ କେମିତି ମ୍ୟାରେଜ୍ ଷ୍ଟାଇଲ୍ ପସନ୍ଦ ସେ ସେମିତି କରୁଛନ୍ତି। ବଢ଼ିଆ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ରହିବ, ମାନେ ଗୋଟେ ଝିଅ ହିସାବରେ ସୋସାଇଟି କିଛି ମେସେଜ ଗୋଟେ। ଗୋଟେ ଝିଅ ହିସାବରେ ମୁଁ ଏତିକି କହିବି କି କାହାର ଇଚ୍ଛା ଯାହାର ଯେଉଁଥିରେ ଇଚ୍ଛା ଥିବ ତାଙ୍କୁ ସେଇଟାକୁ ସପୋର୍ଟ କରିବା ଶିଖ, ନା କି ତା ଇଚ୍ଛା ଏମିତି ନ କି ନିଜ ଇଚ୍ଛା ଭାବେ ଥିବାଟା ଯେମିତି ବନ୍ଦ କରିଦେବ ପରେ ସେ ରିଗ୍ରେଟ୍ ନ କରୁ, ମାନେ ସେ ଗିଲ୍ଟି ଫିଲ୍ ନ କରୁ କି ମୋର ବି ଇଚ୍ଛା ଥିଲା ମୁଁ କରିଥିଲେ ହେଇଥାନ୍ତା ସେ ଟାଇମ୍ରେ, ଏସବୁ ନିଜେ ବାପା ମା' ବି କେତେ ଜଣ ଥାଆନ୍ତି ଯେ ପିଲାଙ୍କ ଖୁସିରେ ସେମାନେ ଖୁସି ନଥାନ୍ତି, ତାପରେ ମଜବୁର ହେଇଯାଆନ୍ତି ପିଲାମାନେ କି ନାହିଁ ମୋତେ ସେଇଟା ଦରକାର ମାନେ ମୁଁ କ'ଣ ହେଲେ କରିବି, ତ ଏମିତି ଦରକାର ନାହିଁ କି ଗୋଟେ ଝିଅ ଗୋଟେ ଝିଅ ବା ଗୋଟେ ପୁଅ ବି ମୁଁ କହୁଛି ଗୋଟେ ପୁଅ ବି ମାନେ ଚାହୁଁଛି କି ଗୋଟେ ଲାଇନ୍କୁ ଯିବ ତାହେଲେ ତାକୁ ସପୋର୍ଟ କରିବା ଶିଖ, ଯଦି ବି ସପୋର୍ଟ ବି ନ କରୁଛୁ ତାକୁ କନ୍ଭିନ୍ସ କର, ନାଇଁ ରେ ବାପା ଏଇଟା କରନା, ନାଇଁ ମା ସେଇଟା କରନା, ଏଇଟା କରନା, ବୁଝେଇବାକୁ ଚେଷ୍ଟା କର, ଏମିତି ହଠାତ୍ରେ ଏମିତି ରିଆକ୍ଟ କରନି ଯେଉଁ ଜିନିଷଟା କି ଗୋଟେ ପୁଅର ଇଚ୍ଛା ଗୋଟେ ଝିଅର ଇଚ୍ଛା ପାଇଁ ଯେଉଁ ଷ୍ଟେପ୍ଟା ନେଇଯାଆନ୍ତି, କିଏ ତ ସୁଇସାଇଡ୍ କରିଦିଅନ୍ତି, କିଏ ତ ଗୋଟେ ଭୁଲ ରାସ୍ତାକୁ ପଳାନ୍ତି, ସୋ ମୋର କହିବାର ଗୋଟେ କଥା ଗୋଟେ ମେସେଜ୍ ଦେବି କି କାହା ଇଚ୍ଛାରେ ବା ଯାହାର ଖୁସି ଯେଉଁ ଜିନିଷରେ ଥିବ ସେଇଟା କରିବାକୁ ଦିଅ, ଆଗକୁ ବଢ଼ିବାକୁ ଦିଅ, ତାକି ସେମାନେ ଯେମିତି ଭୁଲ ରାସ୍ତାକୁ ନ ଯାଆନ୍ତି, ତାଙ୍କୁ ସପୋର୍ଟ କର, ତାଙ୍କ ପାଖେ ପାଖେ ଯାଅ ରୁହ, ଯେଉଁ ଜିନିଷରେ କି ସେମାନେ ନିଜେ ଭାବିପାରିବେ ଯେ ହଁ ଆମ ପିଲା ଗୋଟେ ଭଲ ରାସ୍ତା ଯାଇକି ଉଚ୍ଚ ଉଚ୍ଚ ଜାଗାକୁ ପହଞ୍ଚି ପାରିବ, ଏଇଟା କେବଳ ବାପା ମାଆଙ୍କ ପାଇଁ ହିଁ ପସିବଲ୍ ହେଇପାରିବ, ବାପା ମାଆଙ୍କୁ ଛାଡ଼ିଲେ ଆଉ କିଏ କାହାର ନାହାନ୍ତି କହିବାକୁ ଗଲେ,
तो मु चाहूँ कि मो भाया किए न हो आ बहुत जगह मुझे फेस कर बट मो बापा से ट्रस्ट भी करती कन्वेन्स भी कर जो जिन बापा ये ट्रस्ट कर आम झील जो भी रो भी कम कर भलसे रुँची जार भी इच्छा रे बा खुशी रे क्या रक्त कर बस मत दरकार आ जी जहाँ लिमिट्रे रे बस ये दरकार लिमिट गोटे जिनस था कि हाँ लिमिट रे लोक भी लोक को भी सैटिस्फाई हम आम भी सैटिस्फाई हम आज एपिसोड को शेष करवा मैंने कथा है कि बहुत जिनस जान ली मैंने आपड़ बहुत स्ट्रगल कर मैंने लाइफ को लेकिन पर्सनाल लाइफ में मैंने से कथा शुणिक मैंने मोर हृदय भितर भितर के लगुच मत पूरा बहुत इंटरेस्टिंग थिला स्टोरीटा बास ये कहबी भले निश्चय जब भल लगे निश्चय लाइक करवा सब्सक्राइब कर नमस्ते।